ଉନ୍ନତମାନର ମେସିନରେ ତିଆରି ହେଉଛି ଖାତା ପେନ୍। ମେସିନ ଦ୍ୱାରା ମଧ୍ୟ ସିଲ୍ କରାଯାଉଛି। ଖାତାଗୁଡ଼ିକୁ ଷ୍ଟାପ୍ଲିଂ ପ୍ୟାକେଜିଂ କରିବାରେ ଲାଗିଛନ୍ତି 20ରୁ ଅଧିକ କର୍ମଚାରୀ। ଗ୍ରାମାଞ୍ଚଳର ମହିଳାମାନେ ମଧ୍ୟ ଏଠାରେ କାମ କରିବାର ସୁଯୋଗ ପାଇଛନ୍ତି। ସ୍କୁଲରେ ବ୍ୟବହାର ହେଉଥିବା ସମସ୍ତ ପ୍ରକାର ସାମଗ୍ରୀ ଓ ଅଫିସ୍ ଷ୍ଟେସନାରୀ ଭଳି ଜିନିଷ ଏହି କାରଖାନାରେ ତିଆରି କରାଯାଉଛି। ଖାତା, ରେଜିଷ୍ଟର, ଡାଇରୀ, ଲିଫ୍ଲେଟ୍, ପେନ୍, ମାର୍କର, ଆଇକାର୍ଡ, ସାର୍ଟିଫିକେଟ୍, ମେଡାଲ ଭଳି ସମସ୍ତ ପ୍ରକାର ଜିନିଷ ତିଆରି ଚାଲିଛି। ଗାଁରେ ଏଭଳି ଏକ ଛୋଟିଆ ଉଦ୍ୟୋଗ ପ୍ରତିଷ୍ଠା କରି ଚର୍ଚ୍ଚାକୁ ଆସିଛନ୍ତି ସୋର ବ୍ଲକ ଅନ୍ତର୍ଗତ ଗୁହିରାପଦା ଗାଁର ଅଜୟ କୁମାର ନାୟକ। ଏହାଦ୍ୱାରା ସେ ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟ 16ଟି ପରିବାରକୁ ରୋଜଗାର ଦେଇପାରିଛନ୍ତି। ମୁଁ ଯେଉଁଠି ରହୁଥିଲି ଗୁଜୁରାଟରେ, ମୋ ସାଙ୍ଗ ପିଲା ଜଣେ, ତାଙ୍କର ଦୁଇଟା ଏମିତି କାରଖାନା ଅଛି, ଗୋଟେ ଛୋଟ ଥିଲା ଗୋଟେ ବଡ଼। ଗୋଟେ ଦିନ ମୁଁ ଯାଇଥିଲି, ଗଲାପରେ ସେଠି ଦେଖିଲି ନୂଆ ପ୍ରୋଜେକ୍ଟ, ମୋତେ ଭଲ ଲାଗିଲା। ଏଥିରେ ପ୍ରଥମ କଥା ହେଉଛି କୌଣସି ପ୍ରକାର କେମିକାଲ ସିଷ୍ଟମ ନାହିଁ ବା ପ୍ରଦୂଷଣ ନାହିଁ ବା କୌଣସି ପ୍ରକାର କ୍ଷତିଗ୍ରସ୍ତ ହେବାର କୌଣସି ଲୋକଙ୍କର ନାହିଁ। ଲେଡ଼ିଜ୍ କିଛି କାମ କରୁଛନ୍ତି, ଆଗକୁ ଚେଷ୍ଟା କରୁଛୁ ଆଉ କିଛି ଲେଡ଼ିଜ୍ କାମ କରିବେ। ଆଜି 8 ଜଣ କରୁଛନ୍ତି, କାଲି 20-25-50 ହୁଅନ୍ତୁ, ଏଇଟା ହେଉଛି ମୁଖ୍ୟ ଜିନିଷ। ରୋଜଗାର ବାହିରେ ବି କରୁଥିଲେ, ଏଠି ବି କରୁଛେ, ସେଇଟା ନୁହେଁ, କିନ୍ତୁ କଥା ହେଉଛି ନିଜ ଏରିଆରେ କରିବା ଗୋଟେ, ସେଇଟା ଗୋଟେ ବହୁତ ବଡ଼ ଗର୍ବର କଥା। ପେନ୍ ତିଆରି ହେଉଛି, କାଗଜ ମୁଡ଼ୁଛେ, ଖାତା ଫାତା ବନା ହେଉଛି, ଆଇଡେଣ୍ଟି କାର୍ଡ଼ ହେରା ତିଆରି ହେଉଛି। ଲେଡ଼ିସ୍ ଜେଣ୍ଟସ୍ ମିଶିକି 15-16 ଜଣ କାମ କରୁଛନ୍ତି। ଘରେ ବସୁଥିଲେ କାମ ଦେଇଛନ୍ତି ଅଜୟବାବୁ, ଏଠି କାମ କରୁଛେ ଆଉ। ଏସବୁ ତ ନେଇକି ଛୁଆପୁଆ ପାଠଶାଠ ପଢ଼ୁଛନ୍ତି, ଖର୍ଚ୍ଚ ପାଣି ବି ହେଉଛି। ଅଜୟ ଜଣେ ପଥର କାରିଗର ଭାବେ ବାହାର ରାଜ୍ୟରେ ରହି କାମ କରୁଥିଲେ, ସେଠାରେ ତାଙ୍କ ସାଙ୍ଗଙ୍କଠାରୁ ପ୍ରେରଣା ପାଇ ଏହି କାରଖାନା ଆରମ୍ଭ କରିଛନ୍ତି। ସ୍ଥାନୀୟ ବଜାର ସହ ବାଲେଶ୍ୱର, ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଏହି ସାମଗ୍ରୀ ବିକ୍ରି ପାଇଁ ପଠାଉଛନ୍ତି। ଏହାସହ ଘରୋଇ ସ୍କୁଲ, କଲେଜକୁ ଅର୍ଡର ମୁତାବକ ଖାତା ଓ ଆଇକାର୍ଡ ଭଳି ବିଭିନ୍ନ ସାମଗ୍ରୀ ବିକ୍ରି କରି ଲାଭବାନ ହେଉଛନ୍ତି। ବହୁତ ଖୁସି, କାରଣ ଘରେ ଛାଡ଼ି ବାପା ମାଆ ଛୁଆ ପିଲା ଛାଡ଼ି ବାହାରେ ପଢ଼ୁଥିଲେ, 6 ମାସ ବର୍ଷେ ପରେ ଘରକୁ ଫେରୁଥିଲେ। ଏଠି ଡେଲି ଘର ଦ୍ୱାର ସବୁ ଦେଖୁଛେ, ଜମିବାଡ଼ି ବି ଦେଖୁଛେ, ବହୁତ ଖୁସି। ସିଏ ଆମ ପାଇଁ ଅନ୍ନଦାତା। ଏଇଭଳି ପ୍ରତ୍ୟେକ ଅଞ୍ଚଳର ଏଇଭଳି ଗୋଟେ ଗୋଟେ ଛୋଟ ଛୋଟିଆ କମ୍ପାନୀ ଖୋଲିବା ଦରକାର। କମ୍ପାନୀର ମୂଳରୁ ଆରମ୍ଭରୁ ଆଜି ଯାଏଁ ମୁଁ ଏଇ କମ୍ପାନୀରେ କାମ କରୁଛି। ସାର୍ ଏଠି ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ସ୍କୁଲ ଆଇଟମ୍ ତିଆରି କରୁଛୁ, ଯେମିତି ଖାତା ଉପରେ ରହିଗଲା, ପେନ୍ ରହିଗଲା, ଆମର ଅଫିସ୍ ଷ୍ଟେସନାରିଜ୍ ଯେଉଁଟା ଆମେ ଡେଲିକା ଲାଇଫ୍ରେ ଅଫିସ୍ରେ ୟୁଜ୍ କରୁଛୁ, ତାକୁ ସବୁ ଆମେ ଏଠି ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ଫାଇଲ୍ ବି ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ଲିଫ୍ଲେଟ୍ ଏଗୁଡ଼ା ସବୁ ସାର ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ଆମ ନିଜ ପରିବାର ଚଳାଇବା ପାଇଁ ଆମକୁ ଯେତିକି ଦରକାର ଡେଲି ଲାଇଫ୍ରେ, ଆମକୁ ସେତିକି ଏଠି ମିଳିଯାଉଛି, ଆମ ସାର ଆମକୁ ସେତିକି ଦେଇଦେଉଛନ୍ତି। ନୂଆ କିଛି କରିବାର ଇଚ୍ଛା ତାଙ୍କୁ ଏହି କାମ ପାଇଁ ପ୍ରେରଣା ଯୋଗାଇଛି। ବାହାର ରାଜ୍ୟରୁ କଞ୍ଚାମାଲ କିଣି ଖାତା ପେନ୍ ପ୍ରସ୍ତୁତ କରୁଛନ୍ତି। ତାଙ୍କର ଏଭଳି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ରଶଂସା କରିଛନ୍ତି। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।